ବିବାଦ ହେଲା ଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ 65ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିତରଣ ଉତ୍ସବ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବଦଳରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ପୁରସ୍କାର ବିତରଣକୁ ନେଇ ଦେଖାଦେଇଛି ଅସନ୍ତୋଷ। ମାତ୍ର ଘଣ୍ଟାଏ ରହି 11 ଜଣଙ୍କୁ ପୁରସ୍କୃତ କରି ରାଷ୍ଟ୍ରପତି ଉତ୍ସବରୁ ଚାଲିଯାଇଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ପୁରସ୍କାର ବିତରଣ କରିଥିଲେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରି 65 ଜଣ ବିଜେତା ପୁରସ୍କାର ଗ୍ରହଣ କରିନାହାନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବଦଳରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ପୁରସ୍କାର ବିତରଣ କରିବେ ବୋଲି ଘୋଷଣା ହୋଇଥିଲା। ଏନେଇ ଚଳଚ୍ଚିତ୍ର ବୋର୍ଡକୁ ମଧ୍ୟ ଚିଠି ଲେଖି ପୁରସ୍କାର ଉତ୍ସବ ବର୍ଜନ କରିବାକୁ ଚେତାବନୀ ଦେଇଥିଲେ ଏମାନେ। ସେପଟେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ରାଷ୍ଟ୍ରପତି କୌଣସି ବି ପୁରସ୍କାର ଉତ୍ସବ ପାଇଁ ଅତିବେଶୀରେ ଗୋଟିଏ ଘଣ୍ଟା ସମୟ ଦେଇଥାନ୍ତି। ରାଷ୍ଟ୍ରପତି ଭାବେ ଶ୍ରୀ କୋବିନ୍ଦ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଏହି ପ୍ରୋଟୋକଲ୍ କାର୍ଯ୍ୟକାରୀ ହେଉଛି। ସେପଟେ କଂଗ୍ରେସ ନେତା ତଥା ପୂର୍ବ ସୂଚନା ପ୍ରସାରଣ ମନ୍ତ୍ରୀ ମନୀଷ ତିୱାରୀ କହିଛନ୍ତି ଯେ ରାଷ୍ଟ୍ରପତି 70 ବର୍ଷର ଇତିହାସ ଓ ପରମ୍ପରାକୁ ଭାଙ୍ଗିବା ଦୁର୍ଭାଗ୍ୟଜନକ।